ଜୟ ଗନ୍ଧମାର୍ଦନ, ଜୟ ହିନ୍ଦ, ଜୟ ନୃସିଂହନାଥ, ଜୟ ହରିଶଙ୍କର ବାବା। ଗନ୍ଧମାର୍ଦନକୁ ନେଇକି ବର୍ତ୍ତମାନ ବହୁତ ଚର୍ଚ୍ଚା ଆରମ୍ଭ ହେଲାଣି। ପ୍ରଥମେ ସ୍ଥାନୀୟ ଭାବେ ଆମର ପାଇକମାଲ, ନୃସିଂହନାଥ ଏବଂ ହରିଶଙ୍କର, ଖପ୍ରାଖୋଲ, ବଲାଙ୍ଗୀର, ଗୋଟେ ପଟେ ବରଗଡ଼, ଗୋଟେ ପଟେ ବଲାଙ୍ଗୀର, ସେଠି ଚର୍ଚ୍ଚା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ସବୁ ଛପା ଗଣମାଧ୍ୟମ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ଏ ବିଷୟରେ ପ୍ରକାଶ ପାଇଛି। ଏବଂ ଦୁଇଟି କଥା, ଉପମୁଖ୍ୟମନ୍ତ୍ରୀ ତଥା ପାଟନାଗଡ଼ର ବିଧାୟକ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ସେ ବଞ୍ଚିଥିଲା ଯାଏଁ କୌଣସି କମ୍ପାନୀ ଗନ୍ଧମାର୍ଦନରୁ ଜମି ନେଇପାରିବନି। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ମୋର ଘନିଷ୍ଠ ବନ୍ଧୁ ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ ତା ପୂର୍ବରୁ ଗୋଟିଏ ସମ୍ବାଦପତ୍ରର ଉତ୍ସବ ଏବଂ ଅନ୍ୟ ଉତ୍ସବରେ ସେ ବାରମ୍ବାର ଏକଥା ଘୋଷଣା କରିଛନ୍ତି ଯେ ପ୍ରଦୀପ ପୁରୋହିତ ବଞ୍ଚିଥିଲା ଯାଏଁ କୌଣସି କମ୍ପାନୀ ଗନ୍ଧମାର୍ଦନରୁ ଇଞ୍ଚେ ଜମି ନେଇପାରିବ ନାହିଁ। ତେଣୁ ମୁଁ ଆକୁ ଯଦି ଖାଲି ସମରାଇଜ୍ କରିବି, ଯଦି ଗୋଟିଏ ଧାଡ଼ିରେ କହିବି, ଏହାର ଅର୍ଥ ଗନ୍ଧମାର୍ଦନରୁ ଯଦି କୌଣସି ଦିନ ଯେକୌଣସି କମ୍ପାନୀ ହେଉ, ଓଡ଼ିଶାର ଯେକୌଣସି କ୍ଷମତାସୀନ ବ୍ୟକ୍ତିବିଶେଷ ହୁଅନ୍ତୁ ବା ଭାରତବର୍ଷର ଯେକୌଣସି କ୍ଷମତାସୀନ ବ୍ୟକ୍ତିବିଶେଷ ହୁଅନ୍ତୁ, ଯେତେ ଉପର ସ୍ତରରେ ଥାଆନ୍ତୁ, ଯେତେ ଶକ୍ତିଶାଳୀ ହୁଅନ୍ତୁ, ମୋର ତ ବିଶ୍ୱାସ ସେମାନେ କେହି ଏଭଳି ପାପ କାର୍ଯ୍ୟ, ଏଭଳି ଜନବିରୋଧୀ କାର୍ଯ୍ୟ, ଏଭଳି ସଂସ୍କୃତି ବିରୋଧୀ କାର୍ଯ୍ୟ, ଏଭଳି ଐତିହ୍ୟ ବିରୋଧୀ କାର୍ଯ୍ୟ, ଏଭଳି ଅଧର୍ମ କାର୍ଯ୍ୟ କେହି କରିବେନି କି ପ୍ରୋତ୍ସାହନ ଦେବେନି ତାକୁ। କିନ୍ତୁ ଯେଉଁ କଥା ଉଠିଛି ଯେ ଅଦାନୀର ଭାଇଆଳି ଗ୍ରୁପ୍ କିଛି ଜାଗା କିଣିଛନ୍ତି, ଯେଉଁ ଦିନଠୁ ଗନ୍ଧମାର୍ଦନ ଆନ୍ଦୋଳନ ଆରମ୍ଭ ହୋଇଥିଲା 80 ଦଶକରେ, ସେତେବେଳେ ମଧ୍ୟ ମୁଁ ସେଥିରେ ଭୁବନେଶ୍ୱରରେ ଗୁଣ୍ଡୁଚି ମୂଷା ଭଳି ସାମିଲ ଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଆନ୍ଦୋଳନରେ ପ୍ରତ୍ୟକ୍ଷ ଭାବରେ ସାମିଲ ହେଇଛି। ଦୁଃଖର କଥା, ୟା ଭିତରେ ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦର ଯିଏ ପ୍ରତିଷ୍ଠାତା ସଭାପତି ଥିଲେ, ଯିଏ ପ୍ରଥମ ସଭାପତି ଥିଲେ, ନିରଞ୍ଜନ ବିଦ୍ରୋହୀ, ତାଙ୍କର ଦେହାନ୍ତ ହୋଇଯାଇଛି। ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସଭାପତି ଅଛନ୍ତି, ବହୁ ବନ୍ଧୁ ଅଛନ୍ତି ଏବଂ ବର୍ତ୍ତମାନ ଯିଏ ଅଛନ୍ତି ଦୁର୍ଯ୍ୟୋଧନ ପୁଟା, ସଂଗ୍ରାମୀ ସାଥୀ, ଏବଂ ପ୍ରଦୀପ ପୁରୋହିତ ଅତୀତରେ ତାର ଆବାହକ ଥିଲେ, ବର୍ତ୍ତମାନ ହେଉଛନ୍ତି ସେ ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦର ଉପଦେଷ୍ଟା ଅଛନ୍ତି। ଏ ଗଲା ଅଗଷ୍ଟ ମାସରେ ଶେଷ ସପ୍ତାହରେ 19-20 ତାରିଖରେ ମୋର ସୌଭାଗ୍ୟ ଥିଲା 40ତମ ପ୍ରତିଷ୍ଠା ଦିବସ, ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦର 40ତମ ପ୍ରତିଷ୍ଠା ଦିବସରେ ସେ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଥିଲି। ମୁଁ ସେଠି ପରିବାରର ଲୋକମାନଙ୍କ ସହିତ ମିଶିଲା ଭଳିଆ ମୁଁ ସାମିଲ ହେଇଥିଲି ଏବଂ ମୁଁ ଦେଖିଛି ଯେଉଁ ଜୋସ୍ରେ, କାରଣ 40 ବର୍ଷ ତଳେ ଯେଉଁ ମା' ମାନେ ତାଙ୍କର ଯୁବକ ଅବସ୍ଥାରେ ଥିଲେ, ମାନେ କମ୍ ବୟସରେ ଥିଲେ, ସେମାନଙ୍କ ବାଳ ସବୁ ଧଳା ହେଇଗଲାଣି ଏବଂ ଯେଉଁ ଭାଇମାନେ 40 ବର୍ଷ ତଳେ ଯୁବକ ଭାବେ ଥିଲେ, ସେମାନଙ୍କର ବାଳ ସବୁ ଧଳା ହେଇଗଲାଣି, ଦାନ୍ତ ପଡ଼ିଗଲାଣି ଏବଂ ଆମେ ବହୁତ ସଂଗ୍ରାମୀ ସାଥୀଙ୍କୁ ହରେଇଛୁ ଆ ଭିତରେ, ନ ହରେଇଛୁ ବୋଲି ନାହିଁ। ସେମାନଙ୍କର ସାଙ୍ଗରେ ଯେଉଁ ନୂଆ ପିଢ଼ିର ଯୁବକମାନେ, ଛାତ୍ରମାନେ, ଝିଅମାନେ, ମାଆମାନେ ସାମିଲ ହେଇଥିଲେ, ଯେଉଁଭଳି ଢଙ୍ଗରେ ସେମାନେ ଜାନ୍ ଯାଉ ଜୀବନ ଯାଉ ଗନ୍ଧମାର୍ଦନ ବଞ୍ଚିଥାଉ, ଜୟ ନୃସିଂହନାଥ କି ଜୟ, ଜୟ ବାବା ହରିଶଙ୍କର ବାବା କି ଜୟ, ଜୟ ଗନ୍ଧମାର୍ଦନ, ଏ କଥା ଯେଉଁ ଭଳି ଭାବରେ ନାରା ଦେଇକି ଆସୁଥିଲେ ତାଙ୍କର ଯେଉଁ ପାରମ୍ପରିକ ବାଦ୍ୟ ନେଇକି, ସେଇଟା ମନ ସେତେବେଳେ ତ ଏ ଚର୍ଚ୍ଚା ହେଇନଥିଲା ଅଗଷ୍ଟ ମାସ ବେଳକୁ। ତେଣୁ ମୋତେ ଲାଗୁଛି କିନ୍ତୁ ସେ କାର୍ଯ୍ୟକ୍ରମ, ସେଦିନର କାର୍ଯ୍ୟକ୍ରମ, ସେଠି ସମସ୍ତେ ଧୀରେନ ମହାନ୍ତିଙ୍କଠୁ ଆରମ୍ଭ କରି ରାସ ବିହାରୀ ସାହୁଙ୍କଠୁ ଆରମ୍ଭ କରି ଆମର ଦିଲ୍ଲୀପ ବେହେରାଙ୍କଠୁ ଆରମ୍ଭ କରି ବହୁ ବନ୍ଧୁ, ମାନେ ମା' ମାନଙ୍କ ନାଁ ମୁଁ କହିପାରୁନି, ଯେଉଁମାନେ ଜେଲ୍ ଯାଇଥିଲେ ଏବଂ ଯେଉଁ ମା' ତାଙ୍କର ଏଇ ଯେଉଁ କମ୍ପାନୀର ଗାଡ଼ି ଆଗରେ, ବାଲ୍କୋ କମ୍ପାନୀର ଗାଡ଼ି ଆଗରେ ତାଙ୍କ ଛୋଟ ଛୁଆକୁ ଶୁଏଇ ଦେଇଥିଲେ, ଯେଉଁ ମା' ଜେଲ୍ ଯାଇଥିଲେ, ସେମାନେ ସମସ୍ତେ ସେ ନଥିଲେ। 40 ବର୍ଷ ତଳେ ତାଙ୍କ ବୟସ କେତେ ହେଇଥିବ? ସେ ତାଙ୍କ ଜନ୍ମ କଲା ଛୁଆକୁ ଗାଡ଼ି ଆଗରେ ଶୁଏଇ ଦେଇଥିଲେ। ଯେତେବେଳେ କଲେକ୍ଟର ଯାଇଥିଲେ, ଡିଆଇଜି ଯାଇଥିଲେ, ମୁଁ କହୁଛି 80 ଦଶକର କଥା, କହିଲେ ଗାଡ଼ି ଯଦି ଯିବ ମୋ ଛୁଆ ଉପରେ ଚଢ଼ିକି ଯିବ। ମୁଁ ସେମାନଙ୍କର ଦେଖିଛି, ସେମାନଙ୍କର ତାଙ୍କ ଆଖିରେ ମୁଁ ରାଗ ଦେଖିନି ଯେଉଁ କମ୍ପାନୀ ପ୍ରତି ଏବଂ କମ୍ପାନୀକୁ ଯେଉଁ ସରକାର ହେଉ ବା ଯେଉଁ ଦଳ ହେଉ ବା ଯେଉଁ ବ୍ୟବସାୟୀ ଗୋଷ୍ଠୀ ହେଉ, ଯେଉଁ ରାଜନେତା ହୁଅନ୍ତୁ, ଯେଉଁମାନେ କମ୍ପାନୀ ପଇସାରେ ଉତ୍ପାତ କରିବେ ବା କମ୍ପାନୀକୁ ସହାୟତା କରିବା ପାଇଁ, ଜମି ଲୁଟ୍ କରିବା ପାଇଁ, ଗନ୍ଧମାର୍ଦ୍ଦନକୁ ଧ୍ୱଂସ କରିବା ପାଇଁ, ନୃସିଂହନାଥ ହରିଶଙ୍କରକୁ ଧ୍ୱଂସ କରିବା ପାଇଁ, ଦୁଇ ପ୍ରାୟ 32ଟି ନ୍ୟାଚୁରାଲ ଝରଣା, ଆପଣ ଯଦି ଉପରକୁ ଯିବେ, ମୁଁ ତ ବାରମ୍ବାର ଯାଇଛି, 17 କିଲୋମିଟର ହରିଶଙ୍କର ପଟରୁ ନୃସିଂହନାଥ, ମାନେ ଏପଟେ ହେଉଛି ପାଇକମାଲ, ସେପଟେ ହେଉଛି ଆମର ପାଟନାଗଡ଼, ଗୋଟେ ପଟେ ବରଗଡ଼, ଗୋଟେ ପଟେ ବଲାଙ୍ଗୀର, ଯେଉଁ ଯାଇଛି ବାରମ୍ବାର। ତାକୁ ଯିଏ ଧ୍ୱଂସ କରିବା ପାଇଁ ସାହସ କରିବ ବା ଚକ୍ରାନ୍ତ କରିବ, ସେମାନଙ୍କ ପ୍ରତି ମୁଁ ସେମାନଙ୍କ ଆଖିରେ ଦୟା ଦେଖିଛି, ଦୟା ଦେଖିଛି। ଏଇ ଭାଷା କହୁଛି, ଯେଉଁ ଯେମିତି ଦୟା କରନ୍ତି ସେ ରାଜନେତାମାନଙ୍କ ପ୍ରତି। ଗୋଟେ ବଡ଼ କଥା ହେଲା, ସେ ଜାଗାଟାକୁ ଓଡ଼ିଶା ସରକାର କେବଳ ନୁହଁ, ସେ ଜାଗାଟାକୁ ଜୈବ ବିବିଧତା ଐତିହ୍ୟ ଅଞ୍ଚଳ ଘୋଷଣା କରିଛନ୍ତି, biodiversity heritage zone, heritage site, biodiversity heritage site ଘୋଷଣା କରିଛନ୍ତି। ଏବଂ ଗତ ଯେଉଁ ମନ୍ତ୍ରିମଣ୍ଡଳ ଥିଲା 2024ର ଭାରତ ସରକାରଙ୍କର, ଅଶ୍ୱିନୀ ଚୌବେ, ସିଏ ପାର୍ଲାମେଣ୍ଟରେ ଉତ୍ତର ଦେଇଛନ୍ତି। ପାର୍ଲାମେଣ୍ଟରେ, ଏଇଟା ବିଧାନସଭା କଥା ଛାଡ଼ି ଦିଅନ୍ତୁ, ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଭାରତବର୍ଷର ସାଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ବିରୋଧୀ, ସେତେବେଳେ ବିରୋଧୀ ଦଳ ନେତା ମାନେ ଯେଉଁମାନେ ଥିଲେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କଠୁ ଆରମ୍ଭ କରି ରାହୁଲ ଗାନ୍ଧୀ, ସମସ୍ତେ ଥିଲେ। ସମସ୍ତଙ୍କ ଆଗରେ ସେ ଘୋଷଣା କରିଛନ୍ତି, ଇଏ ହେଉଛି ବାୟୋଡାଇଭରସିଟି ହେରିଟେଜ୍ ସାଇଟ୍। ତେଣୁ ଏବଂ ସେଠି ଯେତିକି ଝରଣା ଅଛି, ଯେତିକି ପ୍ରାକୃତିକ ଆମର ଯେଉଁ ହର୍ବାଲ ପ୍ଲାଣ୍ଟ ଅଛି ଏବଂ 200ରୁ କେତେ ଅଧିକ ବନୌଷଧି ଅଛି, ଏ ସବୁ ପାଇଁ ମୋତେ ଲାଗୁନି ଏସବୁ ହେବ ଏବଂ ଖୁବ୍ ଶୀଘ୍ର। କିନ୍ତୁ ଏସବୁ ହବ ହବ ବୋଲି ମୋର ବିଶ୍ୱାସ ନାହିଁ, ହବ ହବ ନାହିଁ। କିନ୍ତୁ ସେ ଅଞ୍ଚଳର ଯେଉଁ ସ୍ଥାନୀୟ ଲୋକଙ୍କର ରୋଜିରୋଟି ପାଇଁ ମୋତେ ଲାଗୁଛି ଡାବର କମ୍ପାନୀ ହଉ, ଇମାମି କମ୍ପାନୀ ହଉ, ଯେଉଁମାନେ ବଡ଼ ବଡ଼ ଏଇ ଯେଉଁ ଆମର ଆୟୁର୍ବେଦିକ ଔଷଧ ତିଆରି କରୁଛନ୍ତି, ସେମାନେ ଯଦି ତିଆରି କରିପାରୁଛନ୍ତି। ସେଠି ଗୋଟେ ଅଛି ଆମର ଆୟୁର୍ବେଦିକ ହସ୍ପିଟାଲ ଅଛି, ଯେଉଁଟାକୁ ସାଂସଦ ପାର୍ଲାମେଣ୍ଟରେ ଉଠେଇଛନ୍ତି ଯେ ଆକୁ କେନ୍ଦ୍ର ସରକାର ନିଜେ ନେଇଯାଆନ୍ତୁ। କାରଣ ସେଠି ଯେଉଁ ପରିଚାଳନା କମିଟି, ସିଏ ବି କହିଦେଇଛନ୍ତି ଯେ ଆକୁ ଭାରତ ସରକାର ନେଲେ ଆମର ଆପତ୍ତି ନାହିଁ। ତେଣୁ ଆମ ଲୋକମାନେ କେରଳକୁ ଯାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରାକୃତିକ ଚିକିତ୍ସା ପାଇଁ, ଜିନ୍ଦଲକୁ ଯାଉଛନ୍ତି ହରିୟାଣାରେ। ଏବେ ଭୁବନେଶ୍ୱର ପାଖରେ ଗୋଟେ ହେଇଛି ନନ୍ଦନକାନନ ରାସ୍ତା, ସେଠି 30,000, 50,000, ଲକ୍ଷେ ଟଙ୍କା ଦେଇକି ଯାଉଛନ୍ତି। ସେଠି ମାଗଣାରେ, ମାଗଣାରେ, ଭର୍ଚୁଆଲି ମାନେ ଫ୍ରି ଅଫ୍ କଷ୍ଟ, କାରଣ ସେଇଟା ସରକାରଙ୍କର। ସେଠି ସେ ସୁବିଧା ଥାଇକି ତାକୁ ଯେଉଁ ଭଳି ଭାବରେ ପ୍ରଚାର କରାଯାଇପାରିବ, ସଂସ୍କୃତି, ଐତିହ୍ୟ, ସ୍ୱାସ୍ଥ୍ୟ ସେବା, ଯେଉଁ ପ୍ରାକୃତିକ ସ୍ୱାସ୍ଥ୍ୟ ସେବା ଏବଂ ନ୍ୟାଚୁରାଲ ନେଚର ଟୁରିଜିମ୍, ଯେଉଁଟା ପ୍ରକୃତି ପର୍ଯ୍ୟଟନ, ୟାକୁ ଯଦି ବଢ଼େଇ ଦିଆଯାଇପାରିବ, ଝରଣା ଅଛି, ପାହାଡ଼ ଅଛି, ଜଙ୍ଗଲ ଅଛି, ଗୁଳ୍ମ ଅଛି, ଏସବୁ କଥା ହେଲେ ମୋତେ ତ ଲାଗୁଛି ଅନ୍ତତଃ ଇଏ ମାନେ ହଜାର ହଜାର ଲୋକଙ୍କୁ ଇଏ କର୍ମ ନିଯୁକ୍ତି ଦେବ ଏବଂ ସମ୍ମାନର ସହିତ, ସ୍ୱାଭିମାନର ସହିତ ଇଏ ବଞ୍ଚିବାର ରାହା ଦେବ। ୟା ପାଇଁ ମୁଁ ସେଠି, ତେଣୁ ଏଇ କଥାଟାକୁ ନେଇକି ମୋର ବିଶ୍ୱାସ ଯେ କୌଣସି ରାଜନୈତିକ ଦଳ ବା କୌଣସି ସରକାର ଗନ୍ଧମାର୍ଦ୍ଦନକୁ, ଯେକୌଣସି କମ୍ପାନୀ ହଉ, ତାକୁ ଟେକି ଦେବା ପାଇଁ ଚକ୍ରାନ୍ତ କରିବେନି ବା ଚକ୍ରାନ୍ତରେ ଭାଗିଦାର ହେବେନି। ଆଉ ଥରେ, ପୁଣି ଥରେ କହୁଛି, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ। ଜୟ ଗନ୍ଧମାର୍ଦ୍ଦନ, ଜୟ ନୃସିଂହନାଥ, ଜୟ ବାବା ହରିଶଙ୍କର, ଜୟ ହିନ୍ଦ। Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.